नमस्कार मतांतरको स्वागत करुछि मुंजुळीमा। कोरोना मुकाबला पई मुख्य शासन सचिव बड़ घोषणा, कारण जो भली भाव में कोरोनार संक्रमण दिनक दिन बढ़ी चली, तेणु ताको किभली भाव में मुकाबला करा से आज किसी गुरुत्वपूर्ण निष्पत्ति भी नियाजाई। पुणी थरे फेरी नाइट कर्फ्यू और ता सहित सप्ताहांत लॉकडाउन। जो 10 जिला रही सीमावर्ती जिला झारखंड और छत्तीसगढ़ से 10टी जिलार समस्त सहरांचल नाइट कर्फ्यू सहित सप्ताहांत सटडाउन जारी रहा, अर्थात शनिवार रविवार सब बंद रहा, किंतु अत्यावश्यक सेवा से बाद र। बाकी जो 20 जिला रही से 20 जिलार सहरांचल मैंने अर्बान एरिया म्युनिसिपालिटी कहतु बा एनएससी कहतु से नाइट कर्फ्यू रहा है। से 10 जिला जोटी को सीमांतवर्ती जिला से नाइट कर्फ्यूर समय को भी परिवर्तन करा। पूर्व जदि आम देखा ता राति 9टा थिला, किंतु वर्तमान तार समय बदली संध्या 6 सकाळ 5 जाए होती है। बाकी जो 20 जिलार सहरांचल रही से नाइट कर्फ्यू राति 9 सकाळ 5 जाए रही है। तेणु मोटामोटी कहे गुरुत्वर सहित नहीं सरकार, कारण आगक जेहेतु यहाँ द्वितीय लहर और क्षिप्र बेगर यह लोक संक्रमित करुच्छे, तेणु परिस्थिति बा स्थिति नियंत्रण बाहर को चली जावा पूर्व एसबू नियम को कड़ाकड़ी भाव में पालन करने कहुई और खासकर मास्क पिंधा उपर मत विशेष गुरुतारोप रही है। तेणु कथा उठू जो भाव में आम जो देखा आज देश में दिनक प्राय 2 लक्ष अधिक पजिट चिन्हित होता बेले 24 घंटे देश में प्राय 1000 ऊर्ध करोनार लोक मैंने मृत्युवरण कर। तेणु कौटना कौटि द्वितीय लहर बेस चिंता बढ़ाई, तेणु आपको किभली भाव में मुकबिला कौन पदक्षेप नवर आवश्यकता रही है, हठात संक्रमण वृद्धि कारण कौन ए संपर्क में आलोचना करने आम साथ रही स्वास्थ्य विशेषज्ञ रही नीरज मिश्र, आम साथ रही स्वास्थ्य विशेषज्ञ डॉक्टर सुभाष साहू, आम साथ रही डॉक्टर रामचंदानी। आपको समस्त को स्वागत करुच्छी आलोचना को। प्रथम डॉक्टर रामचंदानी, प्रथम आपंठार आरंभ करने चाहिए। आप देखुए पश्चिम ओडिशा जेहेतु बर्तमान सीमांतवर्ती जिला छत्तीसगढ़ और झारखंड चिंता बढ़ी और जहाँ सीधासख प्रभाव पश्चिम ओडिशा देखा मिली। सुंदरगढ़ आप देखते सीमा टपुची प्रत्येक दिन 300 रु 400 पजिट बाहर को आसती। संबलपुर भी बाद जाए, बरगढ़ कथ कहतु, झारसुडा कथ कहतु, राउरकेला कथ कहतु, सब बर्तमान संक्रमित संख्या हु बढ़ी चलती। डॉक्टर रामचंदानी आप कौन लगुच कौन कारण होता पारे हठात एत मात्र जो पॉजिटिव का संख्या बढ़िया? आम डॉक्टर रामचंदानी सहित जोजोग करवा तेज डॉक्टर मिश्र नीरज मिश्र आम सहित रही स्वास्थ्य विशेषज्ञ डॉक्टर मिश्र गोटे कह गए यहाँ गोटे चिंताजनक समय आस जा आलारमिंग सिचुएसन स्थिति नियंत्रण बाहर को जीवा पूर्व सरकार बड़ घोषणा पुणी थे फेरी से सटडाउन पुणी थे फेरी नाइट कर्फ्यू। डॉक्टर मिश्र आपको आपत देखुं यहाँ निश्चय बहुत वेलकम स्टेप, किंतु मो मत कि परिमाणा आगुरी किसी आमको स्ट्रिक्ट हबार थिला। आम ऑलरेडी लेट करगलानी, ऑलरेडी डिजीजटा बेस्ट स्प्रेड करगलानी, तेणु ताकु एई स्टेज रु पूरा कंट्रोल करबाटा डिफिकल्ट हबो। तथापि किसी परिमाणा एटा काबा दबो आम एटा आमर जो जो रेस्ट्रिक्शनटा गोटे दबो जे एटा फोर्स्ड आम सोशल डिस्टेंसिंग हेगला, आपण लोक लोक सहित देखा हेलानी मिसिलानी, तेणु चेनटा ब्रेक करिवार काम दबो। डॉक्टर मिश्र किंतु आमे एटा को स्टेज रे तले बर्तमान आउ गोटे ये हबो जे ना आमे त ऑलरेडी स्टेज त बेस एडवांस हो जायछि, किंतु या टू आउरी फर्दर डिटेरियेशन टा केमते रोकी परियो जोटा आमे देखु छे बाहर हो छे, मुंबई रे देखंतु, दिल्ली रे देखंतु, छत्तीसगढ़ रे देखंतु, गुजरात रे देखंतु, अन्य स्टेट गुडाकर जो मासिव स्केल रे हेछि एवं तांको जो डिवास्टेशन होछि सेटा आमे स्टेट रे एपर्यंत से स्टेज आसिनि, किंतु सेटा आसियो को बेसी डेरी नै, किंतु सेतले कि आमे जदि राइट टाइम रे गवर्नमेंट डिसीजन लेछि, किंतु आउ गोटे मोर रिक्वेस्ट रहितांता तांको जे ऑल टाइप ऑफ कांग्रीगेशन गुडा सोशल पॉलिटिकल एवं रिलीजियस गैदरिंग गुडा को टोटल बैन कर दवा कथा। जोटा डॉक्टर मिश्रा आज सरकार ताको जारी करछनि नियम को कोनसे सामाजिक धार्मिक हो बा राजनीतिक हो बा रैली हो कोनसे समावेश को मते अनुमति बिल्कुल भी नै बोली आज मुख्य शासन सचिव स्पष्ट करते। तो डॉक्टर मिश्र ये गोटे आप रही प्रश्न मोर कि कम्युनिटी स्प्रेडिंग जोटा को आम गुरुत्व दूसरे गत वर्ष भी केमी न हो, तेणु चेन ब्रेक करने सटडाउन और लॉकडाउन ही एकमात्र पंथा था, तेणु बर्तमान आम जो स्टेज को पलि आसे कम्युनिटी स्प्रेडिंग रे के पचर रही मानते के भय रही आग को कि कम्युनिटी स्प्रेडिंग हो पाए ना ये पदक्षेपटी निगला यहाँ चेन ब्रेक कर हेल्प कर एटा आम कह ऑलरेडी कम्युनिटी स्प्रेडिंग हो सारी, किंतु डब्ल्यूएचओ चीफ पर काली स्टेटमेंट आसला यही स्टेज रे भी आमको रोगटा आम किसी मस भर कंट्रोल करा, कि कौन कौन मेजर्स नवा से कही आमर मास्क पिंधाटा कम कर, तेणु मुझ रिक्वेस्ट करी समस्ते डबल मास्क पिंधतु, कारण म्यूटेंट स्ट्रेन अगेंस्ट स्टडी आ सिंगल मास्क अपेक्षा आप डबल मास्क पिंधती से बेसी प्रोटेक्शन दिए।
सोशल डिस्टेंसिंग टा मेंटेन करंतु जोटा मुको भी 2 मीटर्स बदले 3 मीटर्स को टिके अधिक कर दियंतु एवं थर्ड हैला अमर जोटा हैंड वॉशिंग सेटा को ये करंतु माने बलबत्तर करंतु एवं दरकार पड़ले आपण डिस्पोजेबल ग्लोव्स यूज करंतु जदि बाहर को जाउचंदी काम सरला परे ताको डिस्पोज करंतु आ क्राउडेड प्लेस को जानतु नै ए चारिटा से मन लेखचंती जेटा काम करची आ चतुर्थ हैला जे अमर जो हाइजीन मेजर्स होला जे हाइजीन मेजर्स हैला गवर्नमेंट तरफ इंप्लीमेंट करिया पड़िवो तेणु आम जो कंटाक्ट ट्रेसींग होकर क्वारंटाइन के जाती फ्रिक्वेंट टेस्टिंग बढ़ावा पड़ो रैंपअप करा पड़ो मिनि कंटेनमेंट जोन इवेन कंटेनमेंट जोन करा पड़ो सेगुड़ाक सब गवर्नमेंट को त्वरावित करा पड़े डब्ल्यूएचओ लिखी से गुड़ाक जब आम ढिला पड़ जाए सरकार पुणे पुनर्विचार करने बाध्यपत्तिर पुणे पुनर्विचार करो कथ गत को इम्प्लीमेंट कर इम्प्लीमेंट कर डॉक्टर साहू कौन कहे टिके ढिलापण रही गला कि कारण देखो जिते सबकि खोलीगला सारा भारत खोलीगला सब समस्ते सब जगह को जापारे आज जी लाइफ स्वाभाविक अवस्था को धीरे धीरे आम आसुले हठात जो द्वितीय लहर सबकि मानते पुणि थे बर्बाद करने को बस जो आम कहे कि टी ढिलापण रही गला कि जो नियमटा को कड़ाकड़ी कराइला से नियमटा को बलबत्तर रखा जा पारि था ना जदि था हुए तो आज ये अवस्था उपजी न था ओडिशा डॉक्टर साहू कौन रखिए प्रतिक्रिया निश्चित मैडम ये भितरे मु कहबि सरकार जी ढिलापण रहिला ता सांगरे लोक माने बहुत बहुत ढिलापण करते माने लोकंकर गोटे चिंताधारा मानसिक अवस्था इमितिया हेइछि जे कौनसी प्रकारे मास्क पिंधिया पाई नाराज आउ समस्ते माने भावुचंती जे मु मास्क पिंधिले मत मैंने किसी गोटे मैं नाक चुट्टी हो जाऊँगी कि बाहर निश्वास नहीं पारना कि जी भी मास्क पिंधुची सी नाक तले पिंधुची सांगरे आपण देखिए जिते रास्ता कड़े से माने मास्क पिंधि कितु जो आसुच्च पाखे जो कथा बेलू आम यहाँ मार्क कर सबू जगार से मास्क खोलिक तौकू कथबार्ता कर आउ से जो सार जोड़ा कहले नीरज सार निश्चित भाव सरकार तो कर्तव्य जहाँ ढिलापण देखते कहीं ना किटा कारण जोगुरु भी ढिलापण देखेबार भी स्वभाव कहीं ना जीवन जीविका भी बहुत जन लोक पढ़ाऊला से माने जो ढिलापण देखते किसी मानने बड़ कथा नुह कितु आम लोकंर मानसिक चिंताधारा हूँ बहुत खराब जिते चेष्टा कले भी आप डबल मास्क सार जो कहते हैं डबल मास्क कौन गोटे सिंगल मास्क पिंधापी लोकंर चिंताधारा ना भितरे आते पिंधुंट मुत भावुची 90% लोक मास्क बिलकुल पिंधार भी जाणिना मानने प्रकृत प्रपर यूज केमितिया करवा कथा से जिनसा भी से जाणिना आकी जोटा बाहर को जाऊँच लोकों सागर बिशुच्च भोजी भात बिशुच्च सबुति माने से आज आम ए अवस्था भोगा पड़ा सेकेंड टाइम कौन आउ थे भी आज तो कानाडा आम शुणा पाच थर्ड लहर भी आसला से मोर गोटे ए मध्यम अनुरोध लोक मैंने टी सचेतन हूँ आउ कौन प्रकार मास्क बिना आपन को आउ किसी राहा ना कारण जहाँ कहले कि मास्क परिधान सानिटाइजेशन एवं सोशल डिस्टेंसिंग ए तीन टी जिनस तारी उपर ही जदि आम गुरुत्वारोप करिबा ताहले जो संक्रमण बढ़ुची से संक्रमण को आम कोटना कोटी रोकवे सफल हाँ डॉक्टर रामचंदानी पुणि आम सहित जोड़ी डॉक्टर रामचंदानी चिंता सीमांतवर्ती अंचल को नहीं सीमांतवर्ती जिला को नहीं कारण छत्तीसगढ़ और झारखंड या द्वारा ही बेसी ओडिशा प्रभावित हो जार प्रभाव खासकर देखिए मानते गत वर्ष अपेक्षा ए वर्ष पश्चिम ओडिशा तार बेस प्रभाव देखा मिली डॉक्टर रामचंदानी कौन कारण होता है हठात एभली भाव में संक्रमण पश्चिम ओडिशा वृद्धि पाइबा देखु मुझे आगुरी आपको कहली जे किसी दिन पूर्व छत्तीसगढ़ गोटे इंटरनेशनल मैच होता भारत वेस्टइंडिज बोधे भितर गोटे मैच होता से टाइम पश्चिम ओडिशा बहुत लोग जाइए मुझे जो कहे पद्मपुर से पखापाखी 100 जन लोक से जाते तो यही समय मो हिसाब से छत्तीसगढ़ सरकार हूँ बा केन्द्र सरकार जदि डिसीजन मैच करिबा ताहा गोटे भूल डिसीजन थिला कारण तारी परे आपण देखंतु छत्तीसगढ़ में कोरोना संक्रमण हार बढ़ला ओडिशा रे मध्ये बढ़ला जेहेतु ओडिशा रो पाखवर्ती राज्य होची छत्तीसगढ़ बहुत लोग जाइथिले द्वितीय रे
ଛତିଶଗଡ଼ରେ ଲୋକମାନେ ଟିକେ ସଚେତନ ହେଲେ ନାହିଁ, ଠିକ ଭାବରେ ସେମାନେ କୋଭିଡ ର ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ଫଲୋ କଲେ ନାହିଁ, ସାନିଟାଇଜେସନ ପ୍ରୋସେସ୍ ଫଲୋ କଲେ ନାହିଁ, ଏବଂ ଲୋକମାନେ ଛତିଶଗଡ଼ରୁ ଓଡ଼ିଶାକୁ ଆସିଲେ, ଯେହେତୁ ରାୟପୁର ଉପରେ ବହୁତ ଲୋକ ମାନେ ବ୍ୟବସାୟ ପାଇଁ ଡିପେଣ୍ଡ କରିଥାନ୍ତି, ବ୍ୟବସାୟ ଯେହେତୁ ରାୟପୁର ହଉଛି ପଶ୍ଚିମ ଓଡ଼ିଶା ପାଇଁ ସବୁଠାରୁ ନିକଟତର ଗୋଟେ ବ୍ୟବସାୟ ସ୍ଥଳ, ସେ ଦୃଷ୍ଟିରୁ ବହୁତ ଲୋକ ବ୍ୟବସାୟୀ ଲୋକ ଛତିଶଗଡ଼କୁ ଯାଇଥାନ୍ତି, ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଛତିଶଗଡ଼କୁ ଲୋକ ଯେହେତୁ ଗଲେ ସେଠି ଆକ୍ରାନ୍ତ ହେଲା ପରେ ସେମାନେ ଯେତେବେଳେ ଓଡ଼ିଶାକୁ ଆସିଲେ, ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଛତିଶଗଡ଼ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଲୋକମାନେ ଆକ୍ରାନ୍ତ ହେଲେ। ଡକ୍ଟର ରାମଚନ୍ଦ୍ରନୀ, ଯାହା ଆପଣ କହିଲେ ଏଇ କଥାଟା ଜମାତର କଥାକୁ ମନେ ପକାଇ ଦେଉଛି, ଦିଲ୍ଲୀରେ ଯାହା ହେଇଥିଲା, ତମେ ଯେଉଁ ଅନୁମତି କାହାଠାରୁ ନିଆଯାଇଥାନ୍ତା, ଏଇଟା ତ ସମସ୍ତେ ଜାଣିଛନ୍ତି ନା, କରୋନା ସମ୍ପୂର୍ଣ୍ଣ ଭାବରେ ଯାଇ ନାହିଁ, କରୋନା ସହିତ ହିଁ ଆମକୁ ବଞ୍ଚିବାକୁ ପଡ଼ିବ, ଏ କଥାକୁ କିଏ ଭୁଲିଗଲେ, ସରକାର ଭୁଲିଗଲେ ନା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଭୁଲିଗଲେ ନା ନିଜେ ଲୋକେ ଭୁଲିଗଲେ? ଦେଖନ୍ତୁ, ମୁଁ କହୁଛି କରୋନାକୁ ମୁକାବିଲା କରିବା ପାଇଁ ସାମୁହିକ ଦାୟିତ୍ୱ ଦରକାର, ସରକାର ତା ପକ୍ଷରେ ଯେତେ ଚେଷ୍ଟା କରିବ ତା ସଙ୍ଗେ ସେ ଲୋକମାନେ ମଧ୍ୟ ସହଯୋଗ କରିବା ଉଚିତ, ପ୍ରଶାସନ ମଧ୍ୟ ସହଯୋଗ କରିବା ଉଚିତ, କିନ୍ତୁ ମୁଁ ଭାବୁଛି କୌଣସି ନା କୌଣସି ତିନି ଜଣ ଯାକ ଠିକ ହିସାବରେ ସେ କୋଭିଡ 19 ଗାଇଡଲାଇନକୁ ଫଲୋ କଲେ ନାହି�। ଆପଣ ଜାଣିଛନ୍ତି ଯେ ଏଭଳି ଭାବରେ RNA ଭାଇରସଟା ତା ସବୁବେଳେ ଯୋଉ ମ୍ୟୁଟେସନଟା ନିୟନ୍ତ୍ରଣ ପ୍ରକ୍ରିୟା, ଆଗରୁ ଏହା 1-2 ପର ମନ୍ଥ ହଉଥିଲା, ବର୍ତ୍ତମାନ ତା 3-4 ମ୍ୟୁଟେସନ ଘଟିଲାଣି, ତ ସେ ଦୃଷ୍ଟିରୁ ଆପଣ ଯେହେତୁ ଜାଣିଛନ୍ତି ସେ RNA ଭାଇରସ ମ୍ୟୁଟେସନ ଯୋଉଠି ତାର ସେକେଣ୍ଡ ପିକ୍ ଏବେ ଥାର୍ଡ ପିକ୍ ଆସିପାରେ, କଣ ମାନେ ବାଧ୍ୟତା ରହିଲା ଯେ ଗୋଟେ ଇଲେକ୍ସନ ଗୋଟେ ମାନେ ଗୋଟେ ଆପଣ ଭୋଟ ମ୍ୟାଚଟା କରିବେ ଆଉ ସେଠି ଏତେ ସଂଖ୍ୟାରେ ଲୋକ ଦର୍ଶକ କମକୁ ନେଇକି ଯାହା ଦର୍ଶକ ନ ଥାଇକିରି ମଧ୍ୟ ଆଇଲେ, ବର୍ତ୍ତମାନ ଟିଭି ସମୟ ଆସିଲା, ଟିଭିରେ ଦୂରରୁ ମାନେ ଲୋକ ଦେଖିପାରିବେ, ମାନେ ଦୂରରୁ ଆପଣ ଦୂରଦର୍ଶନ ମାଧ୍ୟମରେ ହଉ ବା ଟେଲିଭିଜନରେ ଅନ୍ୟ କୌଣସି ଟିଭି ହଉ କୌଣସି ସ୍ପୋର୍ଟସ ଚ୍ୟାନେଲ ଥ୍ରୋରେ ଦେଖିପାରିଥାନ୍ତେ, ସେଠିକୁ ଯାଇକରି ଲୋକଙ୍କୁ ଏତେ ଲୋକଙ୍କୁ ଆମନ୍ତ୍ରିତ କରିବାଟା ଡେଫିନେଟଲି ରଙ୍ଗ ଡିସିଜନ, ଆଉ ଏଇ ଡିସିଜନଟା ଭାରତ ପାଇଁ କେବଳ ନୁହେଁ ସାରା ମାନେ କେବଳ ଛତିଶଗଡ଼ ପାଇଁ ନୁହେଁ ସାରା ଭାରତ ପାଇଁ ଗୋଟେ ପ୍ରୋବ୍ଲେମ ମଧ୍ୟ କ୍ରିଏଟ୍। ବିଲକୁଲ, କାରଣ ଗୋଟେ ଛୋଟ ଭୁଲ କେତେ ବଡ ସମସ୍ୟାକୁ ଟାଣି ଆଣିପାରେ ତାହା ତ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି। ଡକ୍ଟର ନିରଜ ମିଶ୍ର ଆମ ସାଥିରେ ଅଛନ୍ତି। ଡକ୍ଟର ମିଶ୍ର, ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି, ଲୋକେ ଟିକା ନେଉଛନ୍ତି, ଆଜି ମୁଖ୍ୟ ଶାସନ ସଚିବ ବି ଅପିଲ କରିଛନ୍ତି କି ଯେଉଁମାନଙ୍କ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି ବା ଟିକା ନେବା ପାଇଁ ସେ ଅପିଲ କରିଛନ୍ତି, କିନ୍ତୁ କଥା ଉଠୁଛି ଟିକା ନେଲେ କ'ଣ ଆମେ କରୋନାରୁ ମୁକ୍ତ ହେଇପାରିବା କି, ଏବଂ ବଡ଼ କଥା ହେଉଛି ଟେଷ୍ଟିଂ ସଂଖ୍ୟାକୁ ବର୍ତ୍ତମାନ କେତେ ଦୂର ବଢ଼ାଯିବାର ଆବଶ୍ୟକତା ରହିଛି, ଟ୍ରେସିଂ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଆକୁ କେତେ ଦୂର ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହିଛି? ଡକ୍ଟର ମିଶ୍ର, ପ୍ରଥମେ ଟିକାକୁ ଯିବା, ଟିକାକରଣ ନିଶ୍ଚୟ ଆଜ୍ଞା ରୋଗକୁ ରୋକିବାରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟେପ୍, ଯେଉଁଟାକି ଦେଖା ହେଇଛି ଅଲରେଡ଼ି ପ୍ରୁଭେନ୍ ଇସ୍ରାଏଲ ଏବଂ UK ଦୁଇଟା କଣ୍ଟ୍ରି ଯେଉଁଥିରେ ତାଙ୍କର ନିୟରଲି 50% ଉପରେ ପପୁଲେସନ ତାଙ୍କର ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇଗଲେଣି। ଆଜ୍ଞା, ତେଣୁ ତାଙ୍କର ଯେହେତୁ ଭ୍ୟାକ୍ସିନେଟେଡ଼ ହେଇଗଲେଣି, ତାଙ୍କର ଡ୍ରାମାଟିକାଲି ତାଙ୍କ ନମ୍ବର ଅଫ୍ କେସେସ ନମ୍ବର ଅଫ୍ ଡେଥ୍ ମାନେ ଡ୍ରାମାଟିକାଲି କମିଯାଇଛି, UKରେ 60,000ରେ ଏବେ 2,000କୁ ଆସିଯାଇଛି ସେମିତି, ମାନେ ତେଣୁ ସେଗୁଡ଼ା ପ୍ରୁଫ୍ କଲା ଯେ ଆମେ ଯାହା ଯାହା ମେଜର୍ସ ଆପଣ ନେଉଛେ, ଏଇ ଯେଉଁ ପର୍ଟିକୁଲାର ଟିକାକରଣ ଯଦି ଆମେ ତ୍ୱରାନ୍ୱିତ କରିବା ରୋଗଟା ଉପରେ ରୋକ ଆଣିହେବ। ଆଉ ଆଉ ଦ୍ୱିତୀୟ କ୍ୱେଶ୍ଚିନ୍ଟା ଆପଣଙ୍କର ଥିଲା ଏଇଟା ଉପରେ, କ'ଣଟା ଥିଲା ଆପଣଙ୍କର ଦ୍ୱିତୀୟ କ୍ୱେଶ୍ଚିନ୍ଟା? ମୋର ପ୍ରଶ୍ନ ଥିଲା, ଗୋଟେ ହେଉଛି ଭ୍ୟାକ୍ସିନେସନ ପ୍ରକ୍ରିୟା ଏବଂ ଆଉ ଗୋଟେ ହେଉଛି ଟେଷ୍ଟିଂ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଆ ଉପରେ କେତେ ଦୂର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? ସେଇଟା ତ ପୁରା ଗୁରୁତ୍ୱ ଦେବାର ଆବଶ୍ୟକତା ତା ଉପରେ ଅଛି। ମୁଁ ଯାହା ଟିକେ ଆଗରୁ କହୁଥିଲି, WHO ଚିଫ୍ଙ୍କର କାଲି ଷ୍ଟେଟମେଣ୍ଟ ଆସିଛି, ସେ ଟେଷ୍ଟିଂ ଆଉ ଟ୍ରିଟିଂ ଆଉ ଯେଉଁ ଆଇସୋଲେସନ ଏଗୁଡ଼ାକୁ ଏକଦମ କ୍ୱାରେଣ୍ଟାଇନ, ସେଗୁଡ଼ା ଏକଦମ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆଉ ସେଗୁଡ଼ାକ ଯେହେତୁ ପ୍ରପର୍ଲି କରାହେଲାନି କିଛି, ତା ଦେହରେ କମ୍ପ୍ଲାସେନ୍ସି ସେ ଲେଖିଛନ୍ତି ଟର୍ମଟା, କମ୍ପ୍ଲାସେନ୍ସି ମାନେ ଟିକେ ଆମେ ଢିଲା ପଡ଼ିଗଲେ, ହେଳା ରହିଗଲା, ଏବଂ ଇନକନ୍ସିଷ୍ଟେନ୍ସି ଲେଖିଛନ୍ତି, ଦୁଇଟା ଟର୍ମ ଲେଖିଛନ୍ତି, ଇନକନ୍ସିଷ୍ଟେନ୍ସି ମାନେ ଇରେଗୁଲାରିଟି କିଛି ଆସିଗଲା, ଆମେ କନ୍ସିଷ୍ଟେଣ୍ଟଲି ସେଟାକୁ ପରଫର୍ମ କଲେନି, ତାଦ୍ୱାରା ଏତେ ରାପିଡ୍ ସ୍ପ୍ରେଡ୍ ହେଇଛି ବୋଲି ସେ ଲେଖିଛନ୍ତି, ଏବଂ ଯଦି ତାକୁ ଆମେ ମଡିଫାଏ କରିବା ଏବଂ ଯାହା ଯାହା ମେଜର୍ସ ଆମେ ଅଲରେଡି ଡିସ୍କସ୍ କରିଛେ ତାକୁ ଯଦି କରିବା, ସେ ଲେଖିଛନ୍ତି ଏଟା ଯଦି କରିବା ତାହେଲେ କିଛି ମାସ ଭିତରେ ଆମେ ରୋଗ ଉପରେ କଣ୍ଟ୍ରୋଲ ପାଇପାରିବା, ନହେଲେ ସେ ଆଉ ଗୋଟେ ଲେଖିଛନ୍ତି ଏଟା ଫାର୍ ଫ୍ରମ୍ ଓଭର, ମାନେ ଏଟା ଆହୁରି ବହୁତ ଦିନ ଅଛି ଯିବା ପାଇଁ, ଯଦି ଏସବୁ ମେଜର କରିବା ତାହେଲେ ଆମେ ଶୀଘ୍ର ଆଚିଭ୍ କରିପାରିବା ତା ଉପରେ କଣ୍ଟ୍ରୋଲ। ଏବଂ ଟିକା ସେ କହିଛନ୍ତି ୟୁନିଫର୍ମ ଟିକାକରଣ ଦରକାର, ଆମ ଖାଲି ଭାରତ ବର୍ଷରେ ଟିକାକରଣ କରିଦେଲେ ଲାଭ କିଛି ନାହିଁ, ଏଠୁ ତାହେଲେ ଅନ୍ୟ ଜାଗାରେ ସବୁ ରେଜିଷ୍ଟାନ୍ସ ଷ୍ଟ୍ରେନ୍ ବାହାରି ପଡ଼ିବେ, ତେଣୁ ସବୁ ଜାଗାରେ ସବୁ ଆକ୍ରସ୍ ଦ ୱାର୍ଲଡ ଆମ ଟିକାକରଣଟାକୁ ତ୍ୱରାନ୍ୱିତ କରିବେ। ଭାରତରେ ଟିକାକରଣକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ମିଶ୍ର? କାରଣ ଟିକାକରଣ ପ୍ରକ୍ରିୟା ତ ଚାଲିଛି, ଟିକାକରଣ ପ୍ରକ୍ରିୟା ଚାଲିବା ସତ୍ତ୍ୱେ ମଧ୍ୟ ହଠାତ୍ ଯେଉଁ ଗ୍ରାଫ ବଢ଼ିବା ଆପଣ ଆକୁ କେମିତି ଦେଖୁଛନ୍ତି? ଅର୍ଥାତ୍ କ'ଣ ଟିକା ଯେଉଁ ଯାହା କୁହାଯାଉଥିଲା ଯେହେତୁ 100% ସେଇଟା ସମ୍ପୂର୍ଣ୍ଣ ଭାବରେ ଯେ କ୍ୟୁର୍ କରିବ ତାର କୌଣସି ଗ୍ୟାରେଣ୍ଟି ନାହିଁ, 70% କ୍ୟୁର୍ କରିପାରେ, ତ ସେଇଟା ଗୋଟେ ଅସୁବିଧା କି 100% ଯେହେତୁ ଗ୍ୟାରେଣ୍ଟି ଦିଆଯାଇପାରୁନି, ତେଣୁ ଅନେକ ଜାଗାରେ ମଧ୍ୟ ଏକ୍ସାମ୍ପଲ୍ ବି ଆସୁଛି କି ଟିକା ନେଇକି ବି ଲୋକେ କରୋନା ପଜିଟିଭ୍ ହେଉଛନ୍ତି।
ହଁ ଟୀକା ନେଇକି ବି ହେବାର ସମ୍ଭାବନାଟା ଅଛି। ତାଛଡ଼ା ଯେଉଁ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ବର୍ତ୍ତମାନ ଯେଉଁଟାକି ମେଜରିଟି କେସେସ୍ରେ ବର୍ତ୍ତମାନ ଦେଖାହେଉଛି ମହାରାଷ୍ଟ୍ରରେ 61% ହେଲା ଡବଲ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଯେଉଁଟା ଗତ ମାସ ହିଁ ଡିଟେକ୍ଟ ହେଲା, ଗୋଟେ 25 ତାରିଖରେ ଡିଟେକ୍ଟ ହେଇଥିଲା। ତେଣୁ ସେଇଟା ବହୁତ ମାନେ ଭୟଙ୍କର, ସେଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି ଏବଂ ସେଇଟା ଇମ୍ୟୁନ୍ ସିଷ୍ଟମକୁ ବାଇପାସ୍ କରିବାର ତାର କାପାସିଟି ଅଛି ବୋଲି ଷ୍ଟଡି ଆସିଗଲାଣି। ମାନେ ନର୍ମାଲି ଆପଣ ଭ୍ୟାକ୍ସିନେଟେଡ୍ ଅଛନ୍ତି କିମ୍ବା ଆପଣଙ୍କ ଆଗରୁ କୋଭିଡ୍ ହେଇକରି ଆପଣଙ୍କ ଆଣ୍ଟିବଡି ଅଛି, ତାକୁ ବାଇପାସ୍ କରି ସେଇଟା ଆପଣଙ୍କୁ ରିଇନଫେକ୍ଟ କରିବାର ସମ୍ଭାବନାଟା ଅଛି। ସେଇଟା ଗୋଟେ ଚିନ୍ତାଜନକ, କାରଣ ସେ ନୂଆ ଯେଉଁ ଭ୍ୟାକ୍ସିନ୍ ନୂଆ ଯେଉଁ ଭେରିଏଣ୍ଟଟା ଆସିଛି ଏବଂ ସେଇଟା ରାପିଡ଼ଲି ସ୍ପ୍ରେଡ୍ କରୁଛି, ଇଭନ୍ ଆମର ଷ୍ଟେଟ୍ରେ ବି ମୋତେ ଲାଗୁଛି ସେଇଟା ସ୍ପ୍ରେଡ୍ କରୁଥିବ, ସେଇଟା ଗୋଟେ କାରଣ ମେନ୍ ହେଇଥାଇପାରେ। ଡକ୍ଟର ସାହୁ, ଆମ ସହିତ ବିଲକୁଲ ଏଗୁଡ଼ା ସବୁ ନଜରରେ ରଖିବାକୁ ପଡ଼ିବ ଯେ ଖାଲି ଭ୍ୟାକ୍ସିନ୍ ନେଇଗଲେ ଯେ ଆମେ କରୋନାରୁ ମୁକ୍ତ ହେଇଗଲେ ବା ଆମକୁ କରୋନା ଆକ୍ରାନ୍ତ କରିବନି ତା ନୁହେଁ। କାରଣ ଆପଣ ଶୁଣିଥିଲେ ଡକ୍ଟର ମିଶ୍ରଙ୍କୁ କି ସେ କହୁଥିଲେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ସମ୍ଭାବନା ରହିଛି କି ହୁଏତ ଆପଣ କରୋନାରେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ସଚେତନ ହିଁ ଗୋଟିଏ ମାତ୍ର ଉପାୟ ଯେଉଁଥିରେ ଆପଣ କରୋନାକୁ ମାତ ଦେଇପାରିବେ। ଡକ୍ଟର ସାହୁ, ଯେଉଁ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ କି ସାରା ଭାରତବର୍ଷକୁ ଆପଣ ଦେଖନ୍ତୁ, ନମ୍ବର୍ସ ବଢ଼ୁଛି, ପଜିଟିଭ୍ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଯେଉଁ ଦୃଶ୍ୟ ଆମେ ଗତ ବର୍ଷ ଦେଖିଥିଲେ। ଆମେ ଅଲଗା ଦେଶ କଥା ଚିନ୍ତା କରୁଥିଲେ, ଆମେ ବାହାର ଆବ୍ରୋଡ଼ କଥା ଆମେ କଥା ହେଉଥିଲେ, କିନ୍ତୁ ଭାରତରେ କେଉଁଠି ନା କେଉଁଠି ଆମେ ସଂକ୍ରମଣକୁ ବହୁ ମାତ୍ରାରେ ରୋକିବାରେ ସଫଳ ହୋଇଥିଲେ ବୋଲି ମଧ୍ୟ ଯାହା ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ବର୍ତ୍ତମାନର ଯେଉଁ ଦ୍ୱିତୀୟ ଲହର, ଆପଣ କ'ଣ ଲାଗୁଛି ଆମେ କେତେ ଦୂର ସକ୍ଷମ ଯଦିଓ ଟୀକାକରଣ ଆରମ୍ଭ ହୋଇସାରିଛି? ଦେଖନ୍ତୁ ମ୍ୟାଡ଼ାମ, ଯେଉଁଟା ସାର୍ କହିଲେ ଟୀକାକରଣଟା କିଛି ମାତ୍ରା ରୋକିବ, ମୁଁ ଗୋଟିଏ ଏଠି କହିଦେଉଛି ଆପଣଙ୍କୁ। ଆମର ଯେଉଁ ଦେଖିଥିବେ ବେଲୁନ୍, ଯେଉଁଟାକି ଆମର ଗାଡ଼ିରେ ରଖାଏ କିମ୍ବା ହେଲମେଟ୍ ପିନ୍ଧନ୍ତି, ସେଇଟା ଆପଣଙ୍କୁ ଖାଲି ପ୍ରୋଟେକ୍ସନ୍ ଦେବ, କିନ୍ତୁ ତା ବୋଲି ନୁହଁ ଯେ ପୁରା ବିଲକୁଲ ଆପଣଙ୍କୁ ଯେଉଁଟା ସାର୍ କହିଲେ ଡବଲ ମ୍ୟୁଟେଣ୍ଟ କ'ଣ ସେ ବାଇପାସ୍ କରିଗଲାଣି ହେଇଥିବ, ଆମର ବି ଏଇଠି ବାଇପାସ୍ କରିଯିବାର ଚାନ୍ସ ବି ଥିବ, ଆମେ ଜାଣିପାରୁନାହାନ୍ତି କାହିଁକିନା ଆମର ଏଇଠି ସେତିକି ରିସର୍ଚ୍ଚ ବି ଆମର ସେଇ ନାହିଁ। ଆଉ ଆଉ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଉଛୁ ଯେ କୌଣସି ପ୍ରକାର ଆପଣ ଯେଉଁ ଆର୍ଟିପିସିଆର୍ ଯେଉଁ ଟେଷ୍ଟିଂ ରିପୋର୍ଟଟା ଆପଣ ଯେଉଁ ପହଞ୍ଚୁଛି ଆମକୁ 2-3 ଦିନ ଭିତରେ, ହୁଏତ ଯେଉଁ ଲୋକକୁ କିଛି ମାନେ କରୋନା ଆଫେକ୍ଟ କରୁଛି ତାକୁ ନେଲାବେଳକୁ ସେ 2-3 ଦିନ ଭିତରେ ଆସୁଛି ଆପଣ ପାଖକୁ, ଆଇଦର ସେ ଆସୁଛି ନହେଲେ ବିଲକୁଲ ଆସୁନାହାନ୍ତି। କାହିଁକିନା ସେମାନେ ଭାବୁଛନ୍ତି ଆମକୁ ଗୋଟେ ଥଣ୍ଡା ମାନେ ଆଇସ୍କ୍ରିମ୍ଟେ ଖାଇଥିଲୁ କିମ୍ବା କେଉଁଠୁ ପଇଡ଼ ପିଇଥିଲୁ ସେଇଠି ବି ଆମକୁ ଜ୍ୱର ହେଇଗଲା, କିନ୍ତୁ ଦେଖିଲା ବେଳକୁ ସେ ତାକୁ ହିଁ କରୋନା ଥାଉଛି, ସେମାନେ ବିଲକୁଲ ରାଜି ହଉନାହାନ୍ତି। ଆମ ପାଖକୁ ଆସିଲା ବେଳକୁ କହୁଛନ୍ତି ନାଇଁ ଆଜ୍ଞା ଆମକୁ କିଛି ହେଇନି, କିନ୍ତୁ 2-3-4 ଦିନ ପରେ ଦେଖିଲା ବେଳକୁ ସେମାନଙ୍କୁ ଦହି ସହି ହେଉଛନ୍ତି। ଭୟ କାହିଁକି ଡକ୍ଟର ସାହୁ, ଲୋକଙ୍କୁ ତ ଅପିଲ କରାଯାଉଛି ନା ଭୟ କରିବାର ନାହିଁ, ଯଦି ଆପଣଙ୍କ ଠାରେ କୌଣସି ଲକ୍ଷଣ ରହୁଛି ଆପଣ ତୁରନ୍ତ ଟେଷ୍ଟ କରନ୍ତୁ, ଲୋକ ଏ କଥାକୁ ହିଁ ବୁଝିପାରୁନାହାନ୍ତି, ଟେଷ୍ଟିଂ କରିବାର ଅସୁବିଧା କୋଉଠି ରହୁଛି? ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଗୋଟେ ମାନସିକ ଚିନ୍ତାଧାରା ସମସ୍ତଙ୍କ, ଗୋଟେ ଲୋକଙ୍କର ଗୋଟେ ଚିନ୍ତାଧାରା ରହୁଛି, ମୁଁ ଯଦି ଏବେ ବି ଲୋକଙ୍କ ପାଖରେ ସେଇ ଯେଉଁ ମେସେଜ୍ ପହଞ୍ଚୁ ନାହିଁ ଯେ ଯଦି ବି ବାଇଚାନ୍ସ ଯଦି ଆମର ଆର୍ଟିପିସିଆର୍ କି ପଜିଟିଭ ବାହାରିଗଲା ତାହେଲେ ଆମକୁ ନେଇକରି କେଉଁ କ୍ୱାରେଣ୍ଟାଇନ୍ ଭିତରେ ରଖିଦେବେ। କାଲି ତ ମୁଁ ଲକ୍ଷ୍ନୌରୁ 2-4 ଜଣଙ୍କଠୁ ଦେଖିଲେଣି ସେମାନେ ବିଲକୁଲ ହସ୍ପିଟାଲ ଯିବାକୁ ନାରାଜ, 80-85% ବି ପଳାଇଲାଣି ସେମାନଙ୍କର, କିନ୍ତୁ ସେମାନେ ବିଲକୁଲ ହସ୍ପିଟାଲକୁ ଯିବାକୁ ନାରାଜ। ତାକେ ସେମାନେ କହୁଛନ୍ତି ଯେ ମୋତେ ନେଲା ମାନେ ସେଇଠି ମାରିଦେବେ, ସେଇଠି ଇଏ କରିଦେବେ। ଆରେ କ'ଣ ପାଇଁ? ଆରେ ଚିନ୍ତାଧାରାଟା ହେଉଛି ଅକ୍ସିଜେନ୍ ତମର କମୁଛି ଲେବଲ, ତମେ ଯାଇକିରି କିଛି ନହେଲେ ତୁ ଅକ୍ସିଜେନ୍ ତ ନେବ, ଆଇସିୟୁ ଭିତରେ ପୁରେଇ ବୋଲିକିରି ଭେଣ୍ଟିଲେଟର ଭିତରେ ପଶି ବୋଲି କାହିଁକି ଭାବୁଛନ୍ତି? ଆଗେ ଦରକାର ଆମକୁ ଅକ୍ସିଜେନ୍ ଯୋଗୁଁ କିଛିଟା ମାତ୍ରାରେ ଆମେ ଡେଥଟାକୁ କମେଇ ଦେଇପାରିବା, କିନ୍ତୁ ସେତିକି ମଧ୍ୟ ଲୋକ ରାଜି ହେଉନାହାନ୍ତି। ବଢୁଛି ଡକ୍ଟର ରାମଚନ୍ଦନୀ, ବୁର୍ଲା କେତେ ଦୂର ପ୍ରସ୍ତୁତ ରହିଛି? କାରଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଯେଉଁ 10ଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ ବେଶ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ଡେଲି ପ୍ରାୟ 300 କ୍ରସ୍ କରୁଛି ପଜିଟିଭ ସଂଖ୍ୟା, ଖାସ କରି ସୁନ୍ଦରଗଡ଼ କଥା ଯଦି ଆମେ ଦେଖିବା। ବୁର୍ଲା କେତେ ଦୂର ପ୍ରସ୍ତୁତ ରହିଛି ଯେଉଁ କୋଭିଡ ପରିଚାଳନା କଥା ସରକାର କହୁଛନ୍ତି, ବାସ୍ତବରେ ସ୍ଥିତି କେମିତି ରହିଛି ଡକ୍ଟର ରାମଚନ୍ଦନୀ, କେତେ ପ୍ରସ୍ତୁତ ସେଥିପାଇଁ? ଦେଖନ୍ତୁ ଗତକାଲି ମୁଖ୍ୟ ଶାସନ ସଚିବ ସହିବ ସହିତ ସ୍ୱାସ୍ଥ୍ୟ ସଚିବ ଆସିଥିଲେ ଗସ୍ତରେ, ଆଉ ସେମାନେ ଡିସିଜନ ନେଲେ ଆହୁରି 325 ବେଡ୍ ବଢେଇବା ପାଇଁ। ଟୋଟାଲ ବର୍ତ୍ତମାନ ଆମ ବୁର୍ଲାରେ 525 ସିଟ୍ ଅଛି କୋଭିଡ ହସ୍ପିଟାଲ, ତା ଛଡା 50 ମାନେ ଆଇସିୟୁ ବେଡ୍, ଯୋଉଟାକି ପ୍ରଥମେ 20 ଥିଲା ବର୍ତ୍ତମାନ ତାକୁ 50 ବୃଦ୍ଧି କରାଯାଇଛି, ଏବଂ ବେଡ୍ ସଂଖ୍ୟା ଯାହା ପ୍ରଥମେ  150 ଥିଲା ତାହା ବର୍ତ୍ତମାନ 475। ତ ଏ ଦୃଷ୍ଟିରେ ଟୋଟାଲ 525 ବେଡ୍ ଆମ ପାଖରେ ଅଛି, ତତ୍ମଧ୍ୟରୁ 475 ଜେନେରାଲ ୱାର୍ଡ ଆଉ 50 ହଉଛି ଆଇସିୟୁ। ସମ୍ପୂର୍ଣ୍ଣ ଭାବରେ ବୁର୍ଲା ପଶ୍ଚିମ ଓଡ଼ିଶାର ଯୋଉ ଅତିଶୀଘ୍ର ଯୋଉ ମାନେ ଆମର ଯୋଉ କେସ୍ ଫାର୍ଟା ବଢି ଚାଲିଛି
ତାକୁ ଦେଖି ଓଲା ପ୍ରସ୍ତୁତ ଅଛି ଏବଂ ପ୍ରତି ୟୁନିଟ୍ର ଗୋଟେ ଗୋଟେ ଇନଚାର୍ଜ ରହୁଛନ୍ତି ପ୍ରତି ୟୁନିଟ୍ରେ ରହୁଛନ୍ତି ବର୍ତ୍ତମାନ ମେଡିସିନ୍ ୱାର୍ଡ ଯାଉଥିଲା ନୂଆ ବିଲ୍ଡିଂ ତାକୁ ବର୍ତ୍ତମାନ କୋଭିଡ୍ ହସ୍ପିଟାଲ ସେକେଣ୍ଡ ହିସାବରେ ତାକୁ ବ୍ୟବହାର କରାଯିବ ପ୍ରଥମ ହସ୍ପିଟାଲ ବର୍ତ୍ତମାନ ଶିଶୁ ୱାର୍ଡ ଯାଉଥିଲା ତାକୁ ବ୍ୟବହାର କରାଯାଉଛି ଏବଂ ଦ୍ୱିତୀୟ ୱାର୍ଡଟା ଆମର ମେଡିସିନ୍ ୱାର୍ଡ ଯୋଉଟା ନୂତନ କରି ବିଲ୍ଡିଂ ବନିଥିଲା ତାକୁ ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆମର ଅକ୍ସିଜେନ୍ ସପ୍ଲାଏ ପାଇପ୍ଲାଇନ୍ ବ୍ୟବସ୍ଥା ଚାଲିଛି ଆଜି କିମ୍ବା କାଲି ସୁଦ୍ଧା ସମ୍ପୂର୍ଣ୍ଣ ହେବ ଆଇସିୟୁ ବେଡ୍ ଗୁଡାକ ଭେଣ୍ଟିଲେଟର ଗୁଡାକ ଅଣାସରିଲାଣି ଏବଂ ତାକୁ କାର୍ଯ୍ୟକ୍ଷମ ଶୀଘ୍ର କରାଯିବ ଏବଂ ବୁର୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆଗାମୀ ଯୋଉ ପଶ୍ଚିମ ଓଡ଼ିଶା ଯୋଉ କରୋନାର ଗ୍ରାଫ୍ଟା ବଢୁଛି ତାକୁ ରୋକିବା ପାଇଁ ଡକ୍ଟର ରାମଚନ୍ଦ୍ର ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି କି ଯୋଉ ନାଇଟ୍ କର୍ଫ୍ୟୁ ତା ସହିତ ସପ୍ତାହାନ୍ତ ଲକ୍ଡାଉନ୍ ଏଇ 10 ଜିଲ୍ଲାର ଯୋଉଟା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ରହିଛି ଆପଣଙ୍କୁ ଲାଗୁଛି କି ଏଇ ନାଇଟ୍ କର୍ଫ୍ୟୁ ଏବଂ ଏଇ ଯୋଉ ସପ୍ତାହାନ୍ତ ସଟ୍ଡାଉନ୍ ଏଇଟା ରୋକିବାରେ ସକ୍ଷମ ହେବ ଭାବରେ ତ ରୋକିପାରିବ ନାହିଁ କିନ୍ତୁ କିଛି ମାତ୍ରାରେ ନିଶ୍ଚୟ ରଖିବ କାରଣ ନାଇଟ୍ କର୍ଫ୍ୟୁ ଟାଇମ୍ଟା ଯୋଉଟା 9ଟାରୁ ଥିଲା ମାନେ 10ଟାରୁ ଥିଲା ସେଟା ବଢ଼େଇକି ବର୍ତ୍ତମାନ 6ରୁ ଷ୍ଟାର୍ଟ କରିଛନ୍ତି ଡେଫିନେଟଲି ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଶନିବାର ଏବଂ ରବିବାରକୁ ଟୋଟାଲି ଲକ୍ଡାଉନ୍ କରିଦେବାଟା ଗୋଟେ ଭଲ ଡିସିଜନ ସରକାରଙ୍କ ଏବଂ ଆଗାମୀ ପରିପ୍ରେକ୍ଷୀରେ ଯଦି ଲୋକ ସଚେତନ ନ ହେବେ ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ କହିଛନ୍ତି ଯେ ଲକ୍ଡାଉନ୍ଟା ଲୋକଙ୍କ ହାତରେ ରହିଛି ବର୍ତ୍ତମାନ ଲକ୍ଡାଉନ୍ ଯଦି ଲୋକମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ ନ କରିବେ ମାସ୍କ ପିନ୍ଧିବେନି ସାନିଟାଇଜେସନ୍ କରିବେ ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେନି ତାହେଲେ ଆଉ କୌଣସି ଅପସନ୍ ଆମ ପାଖରେ ରହିବ ନାହିଁ କାରଣ ବର୍ତ୍ତମାନ ଦେଖନ୍ତୁ ଭାରତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସଂକ୍ରମିତ ହୋଇସାରିଲାଣି ଆଉ ଲକ୍ଡାଉନ୍ କରିଲେ ଆଉ ଗୋଟେ ଜିନିଷ ବର୍ତ୍ତମାନ ଲକ୍ଡାଉନ୍ ସରକାର ଭାବୁଛନ୍ତି କାହିଁକି ନା ଆମର ଭ୍ୟାକ୍ସିନେସନ୍ ପ୍ରୋସେସକୁ ଏକ୍ସପେଡିଟ୍ କରିବେ ତାକୁ ବଢ଼େଇବେ ଯୋଉ ଆମର ଯେତେ ଯୋଉ ହାରରେ ଚାଲିଛି ବର୍ତ୍ତମାନ ଭ୍ୟାକ୍ସିନେସନ୍ ତାକୁ ଆହୁରି ବଢ଼ାଯିବାର ଆବଶ୍ୟକତା ରହିଛି ତେଣୁ ସେ ଦୃଷ୍ଟିରୁ ଯଦି ଲୋକ ସଚେତନ ନ ହେବେ ମୁଁ ଭାବୁଛି ସରକାରଙ୍କ ପାଖରେ ଆଉ କୌଣସି ଅପସନ୍ ରହିବ ନାହିଁ ବାଧ୍ୟ ହୋଇ କିଛି କଡ଼ା ପଦକ୍ଷେପ ବି ନେଇ ପାରନ୍ତେ ତେଣୁ ଜୀବନ ଜୀବିକା ପ୍ରଭାବିତ ହେବା ପୂର୍ବରୁ ଲୋକେ ସଚେତନ ହୋଇଯିବାର ଆବଶ୍ୟକତା ରହିଛି ଡକ୍ଟର ମିଶ୍ର ଶେଷ ପ୍ରତିକ୍ରିୟା ହିସାବରେ ଆପଣଙ୍କ ନେବି କ'ଣ ମେସେଜ୍ ଦେବା ପାଇଁ ଚାହିଁବେ ଏତେ ବଡ଼ ଘୋଷଣା ଆଜି ସରକାର କଲେ ଏଇ କଥାର ଯେଉଁ ଗୁରୁତ୍ୱ ରହିଛି ଲୋକକୁ କେତେ ଦୂର ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି ଗୋଟେ କଥା ଏବଂ ଦ୍ୱିତୀୟ କଥା ଭ୍ୟାକ୍ସିନେସନକୁ ନେଇ ଆପଣ କ'ଣ କହିବେ ଆକୁ ଆହୁରି ଆମେ କେତେ ତ୍ୱରାନ୍ୱିତ କରିବା ଯେଉଁ କୁହାଯାଉଛି କି କିଛି ମାତ୍ରାରେ ଟିକାକରଣ ବାଧାପ୍ରାପ୍ତ ହେଉଛି ତାକୁ କେମିତି ସରକାର ସ୍ପିଡ୍ ଅପ୍ କରିବେ ସେଥିପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି ପ୍ରଥମେ ଆମେ ଯେଉଁ ମେସେଜଟା ଦେବି ଆଜ୍ଞା ଆପଣ ନିଜେ କେୟାରଫୁଲ୍ ରୁହନ୍ତୁ ନିଜକୁ ପ୍ରୋଟେକ୍ଟ କରନ୍ତୁ ସୋ ଦ୍ୟାଟ୍ ଆପଣଙ୍କ ଫ୍ୟାମିଲି ପ୍ରୋଟେକ୍ଟେଡ୍ ରହିଲେ ଆପଣ ସରାଉଣ୍ଡିଂ ଆପଣ ନେବର୍ସ ପ୍ରୋଟେକ୍ଟେଡ୍ ହେଲେ ଆପଣ ନିୟର୍ ଆଣ୍ଡ ଡିୟର୍ ୱାନ୍ସ ପ୍ରୋଟେକ୍ଟେଡ୍ ହେଲେ ମାସ୍କ ପିନ୍ଧନ୍ତୁ 2ଟା ମାସ୍କ ପିନ୍ଧନ୍ତୁ ପ୍ଲିଜ୍ ବାହାରକୁ ଗଲେ ଦରକାର ପଡ଼ିଲେ ବାହାରେ ସାନିଟାଇଜର ନାହିଁ ଯଦି ରିୟୁଜେବୁଲ ମାନେ ୟୁଜ୍ ମାନେ ଥ୍ରୋ ଆଣ୍ଡ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲୋଭ୍ସ ଗୁଡ଼ା ୟୁଜ୍ କରନ୍ତୁ ବହୁତ ଶସ୍ତା ସେଗୁଡ଼ା ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରନ୍ତୁ ଆଉ ଦରକାର ନଥିଲେ ବାହାରକୁ ଯାଆନ୍ତୁନି କୌଣସି କ୍ରାଉଡେଡ୍ ପ୍ଲେସ୍ ପର୍ଟିକୁଲାରଲି ଇନ୍ଡୋର୍ ପ୍ଲେସ୍ ଗୁଡ଼ାକ ଯଦି ଅତ୍ୟଧିକ କାମ ଅଛି ତାହେଲେ ମାତ୍ର ଅଳ୍ପ ସମୟ ପାଇଁ ବିତେଇକି ସେଠୁ ବାହାରି ଆସନ୍ତୁ ସେଇଟା ତ ନିଶ୍ଚୟ ତା ସାଙ୍ଗରେ ସରକାରକୁ ଆପଣ ଯଦି ସେତିକି କରିବେ ସରକାର ଯାହା ଯାହା ମେଜର୍ସ ନେଇଛନ୍ତି ଆଜ୍ଞା ଆମେ ଏଇ ରୋଗକୁ ହରାଇବା ପାଇଁ ନିଶ୍ଚୟ ଆମେ ସକ୍ଷମ ହେବା ଦ୍ୱିତୀୟ ହେଲା ଭ୍ୟାକ୍ସିନେସନ ଭ୍ୟାକ୍ସିନେସନ ଆଜ୍ଞା ଯେତେ ରାପିଡ଼ଲି ଆମେ କରିପାରିବା ସେତେ ଶୀଘ୍ର ଆମେ ଗୋଟେ ହର୍ଡ ଇମ୍ୟୁନିଟି ଆଚିଭ୍ କରିବା ଯଦି 60-70% ଲୋକ ଭ୍ୟାକ୍ସିନେଟ୍ ହେଇଗଲେ ବର୍ତ୍ତମାନ ଆମର ଭ୍ୟାକ୍ସିନେସନ ପାଖାପାଖି 9% ଖଣ୍ଡେ ଲୋକଙ୍କର 8-9% ଲୋକଙ୍କର ଭ୍ୟାକ୍ସିନେସନ ହେଇଛି ସେତିକି ଆଚିଭ୍ କରିବା ପାଇଁ ଆମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭ୍ୟାକ୍ସିନର ରାମ୍ପ ଅପ୍ କରିବାକୁ ପଡ଼ିବ ଯେଉଁ ରଷିଆନ ଭ୍ୟାକ୍ସିନଟା ଏ ଭିତରେ ଆଭେଲେବୁଲ ହେଇଯିବ ସେଟା ହେଇଗଲା କ୍ଷଣି ଆମର କିଛି ଗୋଟେ ଥାର୍ଡ ଭ୍ୟାକ୍ସିନ ଅପସନ୍ ଆସିଯିବ ଫୋର୍ଥ ଭ୍ୟାକ୍ସିନ ଅପସନ୍ ବି ଗଭର୍ଣ୍ଣମେଣ୍ଟ ଯଦି ଅନ୍ୟମାନଙ୍କୁ ପରମିସନ ଦେଲାଣି ଅନ୍ୟ ଭ୍ୟାକ୍ସିନ ଗୋଟେ ବି ଆଭେଲେବୁଲ ହେଇଯିବ ତେଣୁ ମୋତେ ଲାଗୁଛି କମିଂ 1 ମାସ ଭିତରେ ଭ୍ୟାକ୍ସିନେସନ ସଫିସିଏଣ୍ଟ ଡୋଜେସ୍ରେ ଆଭେଲେବୁଲ ହେବ ଗଭର୍ଣ୍ଣମେଣ୍ଟ ହୁଏତ ସମସ୍ତଙ୍କ ପାଇଁ ଓପନ୍ କରିଦେବ 18 ଇୟର୍ସ ଏବଭ୍ ସମସ୍ତଙ୍କ ପାଇଁ ଓପନ୍ କରିଦେବ ସେଟା ହେଇଗଲା କ୍ଷଣି ଭ୍ୟାକ୍ସିନେସନ ତ୍ୱରାନ୍ୱିତ ହେଲେ ମୋତେ ଲାଗୁଛି 3-4 ମାସ କି 5 ମାସ ଲାଗିବ ଆମର ଆଡିକ୍ୱେଟ୍ ଭ୍ୟାକ୍ସିନେସନ ହେଇଗଲେ ଆମର ରୋଗଟା ଉପରେ କଣ୍ଟ୍ରୋଲ କରିପାରିବ ସେ ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ପଡ଼ିବ ଡକ୍ଟର ସାହୁ ଚୁମ୍ବକରେ ଆପଣଙ୍କର ନେବି ମାନେ ପ୍ରତିକ୍ରିୟା କି ବର୍ତ୍ତମାନ ଯେଉଁ ପୁରୁଣା ପାଠର ପୁନରାବୃତ୍ତି ହେଇଗଲା କି ଗତ ବର୍ଷ ଯାହା ହେଇଥିଲା ସରକାର ପୁଣି ଥରେ ତାକୁ କରିବା ପାଇଁ ଯାଉଛନ୍ତି ଏବଂ ଲାଗୁ ମଧ୍ୟ କଲେଣି ବିଭିନ୍ନ ଜାଗାରେ ତେଣୁ ଆ ପୂର୍ବରୁ ଅଧିକ କିଛି ହେବା ପୂର୍ବରୁ ଲୋକ କେତେ ଦୂର ସଚେତନ ହେବାର ଆବଶ୍ୟକତା ରହିଛି ଏକଦମ ଚୁମ୍ବକରେ ସାର୍ ଯେଉଁଟା କହିଲେ ଏଇଟା ତ ନିଶ୍ଚିତ ମୁଁ ବି ତାକୁ ମାନେ ରାଜି ହେଉଛି ତା ସାଙ୍ଗରେ ମୁଁ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ଯେଉଁଟା ଭ୍ୟାକ୍ସିନେସନ ଆଗରୁ ଯେଉଁମାନେ ରାଜି ହେଉନଥିଲେ ନେବା ପାଇଁ ବର୍ତ୍ତମାନ ଏତେ ସଂଖ୍ୟାରେ ଭ୍ୟାକ୍ସିନେସନ ଭ୍ୟାକ୍ସିନ ପାଇଁ ଆସୁଛନ୍ତି ଆଗେଇ ଆସୁଛନ୍ତି କାହିଁକିନା ଏଇ ଭ୍ୟାକ୍ସିନେସନ ପ୍ରକ୍ରିୟାଟାକୁ ଯେତେ ଜଲ୍ଦି ବଢ଼େଇବା କ'ଣ ଭ୍ୟାକ୍ସିନେସନ ଆଭେଲେବୁଲ ହେବାକୁ ଦରକାର ନହେଲେ ଆମେ ମାନେ ବହୁତ ହଇରାଣ ହେଇଯିବା ଆଉ ଲୋକଙ୍କୁ ମଧ୍ୟ ଏଇଠି ମାନିବାକୁ ପଡ଼ିବ ଯେ କୌଣସି ଜିନିଷ ଲୁଚାଇବାକୁ ହେବ ନାହିଁ ଜ୍ୱର କାଶ ଥଣ୍ଡା କି କୌଣସି ପ୍ରକାର କିଛି ସିମ୍ପଟମ୍ ପାଉଛନ୍ତି ସେମାନେ ନ ଲୁଚାଇକିରି ବରଂ ଭଲ୍ୟୁଣ୍ଟାରିଲି ଆଇସୋଲେସନ୍ ହେଇକିରି ଘରେ ରହିବା ଦରକାର
ना कि अन्य मानकु संक्रमण करिया दरकार बिल्कुल स्थिति नियंत्रण को बाहरिबा बाहर को जीवा पूर्वरु आमुको सावधान रहबा को पड़िबो सचेतन रहबा को पड़िबो बहुत बहुत धन्यवाद डॉक्टर साहू आमसर आलोचना करथले स्वास्थ्य विशेषज्ञ डॉक्टर नीरज मिश्र आमसर आलोचना करथले डॉक्टर सुभाष साहू आमसर रहले डॉक्टर शंकर रामचंद्रन आपन मनको समस्तनको बहुत बहुत धन्यवाद तेनु सचेतन रहबा निजे सुरक्षित रहबा एवं अन्य को सुरक्षित रखबा तेनु एई प्रणय नेले निश्चित भाबरे आगो को जो भलेबारे परिस्थिति नियंत्रण बाहर को चली जीवो ता पूर्वरु आमे स्थिति को सुधार देबा तेनु यही लोक माने मानिबे बले सरकार भी अपील करछन्ते समय जाइछि मतांतर को एट रखिबा नमस्कार।